ମୁଁ ଯେତେବେଳେ ସେଠାକୁ ଯାଏ ସବୁବେଳେ ସେହି ଚା ଦୋକାନରେ ହିଁ ଚା ଖାଏ। ମୋ ପରି ଜଣେ ଧୋବଧାଉଳିଆ ଭଦ୍ରଲୋକ ସେଠାରେ ଚା ଖାଇବାର ଦେଖିଲେ ଅନେକ ଆଶ୍ଚର୍ଯ୍ୟ ହୁଅନ୍ତି। ବେଳେବେଳେ ସାଥିରେ ଥିବା ବନ୍ଧୁମାନେ ବାଟ ଭାଙ୍ଗି ଚାଲିଯାଆନ୍ତି। ମୁଁ କିନ୍ତୁ ସେହିଠାକୁ ଯାଏ। ଓଡ଼ିଶାରେ ଛୋଟ ସହର କହିଲେ ଯାହାକୁ ବୁଝାଏ ସେ ସ୍ଥାନଟା ଠିକ୍ ସେଇଆ। ଏସ୍ଡିଓ କଚେରୀ, ପୁଲିସ ଥାନା, ଡାକ୍ତରଖାନା, ମୁନ୍ସଫ୍ କୋର୍ଟ ସବୁ ସେଠାରେ ଅଛି। ଲୋକ ସମାଗମ ମନ୍ଦ ନୁହେଁ। ଗଡ଼ଜାତର ପାହାଡ଼ିଆ ନଈରେ ହଠାତ୍ ବଢ଼ି ଆସି ଛାଡ଼ିଗଲା ପରି ପ୍ରତିଦିନ ସେଠାରେ ବାହାରର ଲୋକ ସଂଖ୍ୟା ବଢ଼େ, ଛିଡ଼େ। ସକାଳୁ ଆସି କୋର୍ଟ କଚେରୀ କାମ ସାରି କିଏ ରେଳରେ କିଏ ବସ୍ରେ ଚାଲିଯାଆନ୍ତି। ଯେଉଁମାନେ ବାସିତକା ରହନ୍ତି ସେମାନଙ୍କର ସଂଖ୍ୟା ସେତେ କିଛି ବେଶୀ ନୁହେଁ, ତଥାପି ତାହା ସହର ନାମରେ ଖ୍ୟାତ। ସେହି ଛୋଟିଆ ସହରରେ କେତେ ତ ଚା ଦୋକାନ ଅଛି, କିନ୍ତୁ ସେହି ଗୋଟିଏ ଚା ଦୋକାନକୁ ମୁଁ ସବୁବେଳେ କାହିଁକି ଯାଏ ତହିଁରେ ଯଥେଷ୍ଟ କାରଣ ଅଛି। ତାହା ହେଉଛି ନିତ୍ୟାନ୍ତ ନିର୍ଜନ। ଦିନଯାକରେ 10-25ଟା ଲୋକ କେବେ କେମିତି ଚା ଖାଇବାକୁ ଆସନ୍ତି। ଦୋକାନ ଭିତରେ ଗୋଟିଏ ଟେବୁଲ ଆଉ ଖଣ୍ଡିଏ ବେଞ୍ଚ। ସେହି ଦୁଇଟିର ବୟସ 50 ବର୍ଷରୁ କମ୍ ହେବ ନାହିଁ। ଦୁଆର କବାଟ ଅଛି ଯେ ତାହା ନଥିବା ସାଙ୍ଗେ ସମାନ। ତଳଟା ମାଟି, ବାଡ଼ ସବୁ ଏପରି ଭଙ୍ଗା ଯେ ସେ ଭିତରେ ବସିଲେ ଦୁଆର ଛଡ଼ା ବାଡ଼ ଫାଙ୍କରେ ବାହାରକୁ ଦେଖିହେବ। ଖରା ହେଲେ ଛାତ ବାଟେ ସେ ଘରେ ଖରା ପଡ଼େ, ବର୍ଷା ହେଲେ ପାଣି ଗଳେ। ସେ ଦୋକାନର ମାଲିକ ଜଣେ ବୁଢ଼ା। ସେହି ଘରଠାରୁ ବେଶୀ ବୁଢ଼ା ପରି ଜଣାପଡ଼େ। ସେହି ଘରଟା ଆଗ ତିଆରି ହେଇଛି କି ବୁଢ଼ା ଆଗ ଜନ୍ମ ହେଇଛି ଦେଖିବା ଲୋକ ଠିକ୍ କରି କହିପାରିବ ନାହିଁ। ସେ ଭିତରକୁ ପଶିଗଲେ ବୁଢ଼ାର ଆଗ୍ରହର ସୀମା ନାହିଁ। ବେଞ୍ଚରେ ମଇଳା ନଥିଲେ ମଧ୍ୟ ଗ୍ରାହକ ପହଞ୍ଚିବା ସଙ୍ଗେ ସଙ୍ଗେ ମିଞ୍ଚାଏ କନା ଧରି 2-4 ଥର ପୋଛି ପକାଇବ, ଟେବୁଲକୁ ଝାଡ଼ିଦେବ। ତାପରେ ହଠାତ୍ ଚୁଲି ମୁଣ୍ଡକୁ ଯାଇ ଫୁଙ୍କିବ ଚୁଲିକୁ। କେତେବେଳେ ଚୁଲିରେ ନିଆଁ ଥାଏ, କେତେବେଳେ ବା ଲିଭି ଯାଇଥାଏ। ଲିଭି ଯାଇଥିଲେ ବି ଜଳିବାକୁ ବେଶୀ ସମୟ ଲାଗେ ନାହିଁ। ବୁଢ଼ା ପ୍ରତିଦିନ ଖଣ୍ଡିଏ ଖବରକାଗଜ କିଣେ। ପୂର୍ବଦିନର ଖବରକାଗଜ ଖଣ୍ଡିକ ଚୁଲି ଜଳିବାରେ ସାହାଯ୍ୟ କରେ। ବୁଢ଼ା ଅତି ଆଗ୍ରହର ସହିତ କଟେଲରେ ପାଣି ଫୁଟାଉ ଫୁଟାଉ ଗ୍ରାହକକୁ ଶୁଣେଇଲା ପରି କହେ, ଏ ସହରରେ କେହି ଚା କରି ଜାଣନ୍ତି ନାହିଁ। ଖାଲି ପାଣି ଗରମ ହେଲେ ଚା ହେଲା ବୋଲି ସେମାନେ ଜାଣନ୍ତି। ପାଣି କେତେ ଗରମ ହେବ, ଗରମ ପାଣିରେ କେତେ ଚା ଗୁଣ୍ଡ ପଡ଼ିବ, କେତେ ଚାମଚ ଦୁଧ ଦେବାକୁ ହେବ, ଏମିତି କହୁ କହୁ ଚା କପ୍ଟା ତିଆରି ହେଇଯାଇଥାଏ। ତା କଥା କିଏ ଶୁଣୁ ବା ନ ଶୁଣୁ, ସବୁ ଗ୍ରାହକଙ୍କୁ ସେ ସବୁବେଳେ ଏଇ କଥାଟା ଶୁଣାଏ। ମୁଁ ଯେତେଥର ଯାଇଛି, ଯେତେଥର ଚା ଖାଇଛି, ସବୁଥର ଏଇ ଏକା କଥା ଶୁଣିବାକୁ ପାଇଛି। କିନ୍ତୁ ନୂଆ ଲୋକକୁ ବୁଢ଼ାର ଚା ତିଆରିଟା ଆଶ୍ଚର୍ଯ୍ୟ ଲାଗେ। ସେ ଦେଖେ ବୁଢ଼ା ଚିନି ଡବା ଭିତରୁ ଚା ଚାମଚରେ ଥରେ ନୁହେଁ 5 କି 6 ଥର ଚିନି କାଢ଼ି ପକାଏ। ଗ୍ରାହକ ପ୍ରଥମେ ଭାବେ ବୁଢ଼ା ବୋଧହୁଏ ପାଗଳ, ଭାଗ ମାପ ଜାଣେ ନାହିଁ, ବେଶୀ ଗୁଡ଼ାଏ ଚିନି ପକେଇ ଦେଇ କ୍ଷତି ସହୁଛି ଆଉ। ବୁଢ଼ା କିନ୍ତୁ ଠିକ୍ ଥାଏ। ସେ ଯେତେ ଚାମଚ ଚିନି ପକଉ ପଛକେ ଗ୍ରାହକ ପାଟିକି ଯେତିକି ମିଠା ଦରକାର ସେତିକି ମିଠା ସେଥିରେ ଥାଏ। ନୂଆ ଗ୍ରାହକ ଚା ଖାଇ ପଇସା ଦେଇ ଚାଲିଯାଏ, କିନ୍ତୁ ବୁଢ଼ାର ଚିନି ପକାଇବା କଥାଟା ସେ ପାଶୋରି ପାରେ ନାହିଁ। ସେ ଜାଣିପାରେ ନାହିଁ, ଆଶ୍ଚର୍ଯ୍ୟ ହୁଏ 5-6 ଚାମଚ ଚିନି ପକାଇ ବୁଢ଼ା କିପରି ଠିକ୍ ଚା ତିଆରି କରେ। କିନ୍ତୁ ମୁଁ ଜାଣେ ସେ କଥା। ବୁଢ଼ା ଯେଉଁ ଚାମଚରେ ଚିନି ଆଉ ଦୁଧ ପକାଏ ତାକୁ ମୁଁ ଭଲ ଭାବରେ ଦେଖିଛି। ସେଇଟା ଆଉ ଚାମଚ ହିଁ ନାହିଁ, ଚାମଚରୁ ଫାଳେ ଅଛି। ତାହା ଘଷି ହେଇ ଏପରି ପାକୁଆ ହେଇଯାଇଛି ଯେ ଥରକରେ ଟୋପେ ଦୁଧ ଆସେ, 2 ରୁଆ ଚିନି ଆସେ। ତେଣୁ 5-6 ଥରରେ କପେ ଚାଟି ଠିକ୍ ହୁଏ। ବୁଢ଼ାର ତାରିଫ ଚା କଥା ଶୁଣି ଶୁଣି ଦିନେ ତାକୁ ପଚାରିଲି, ତୁମେ ତୁମ ଚା'ର ଏତେ ତାରିଫ କରୁଛ, ଗ୍ରାହକ କାହିଁକି ଆସୁନାହାନ୍ତି? ବୁଢ଼ା ସେତେବେଳେ ମୋ ପାଇଁ କପେ ଚା ତିଆରି କରୁଥିଲା। ମୋ ପ୍ରଶ୍ନ ଶୁଣି ହଠାତ୍ କାମ ବନ୍ଦ କରି ମୁହଁ ଟେକି ମୋତେ ଚାହିଁଲା। ମନେ କଲି ସତେ ଅବା ତା ପ୍ରାଣରେ ମୁଁ ଗୋଟେ ଆଘାତ ଦେଲି। କପାଳର ଚର୍ମ କୁଞ୍ଚିତ ହୋଇଯାଇଛି, ଆଖି ଦୁଇଟି ଅର୍ଦ୍ଧ ନିମିଳିତ। ଗତ କେତେ ମାସ ହେଲା ବୋଧହୁଏ ମୁଣ୍ଡରେ ତେଲ ହାତ ବାଜି ନଥିବାରୁ ବାଳ ବୃହଲତା ଉପରକୁ ଝୁଲି ପଡ଼ି ଆସିଛି। 12ପଣ ଦାନ୍ତ ଖସି ଯାଇଥିବା ଫଳରେ ଉଚ୍ଚାରଣଟି ବିଭଙ୍ଗ ଶୁଣାଯାଉଛି। ବୁଢ଼ା କହିଲା, ଗ୍ରାହକ ଆସୁନାହାନ୍ତି ସେଥିପାଇଁ ତ ଏ ଚାମଚ ଦାୟୀ। ଏହା କହି ମୋ ହାତକୁ ଚାମଚଟା ବଢ଼ାଇଦେଲା। ଦେଖିଲି ଚାମଚର ସେହି ଖାଲୁଆ ଅଂଶ ସମ୍ପୂର୍ଣ୍ଣ ଅଧେ ଛିଡ଼ି ଯାଇଛି।
बुढ़ार बिसी आंगुठी घसी हे बेंट पाकुआ हो जाइछि। मु ताकु किछि समय निरीक्षण करी पचारिली, ये केमिति दाई? बुढ़ा सेतेबेलकु मो पई चा तैयारी करिबा कथा संपूर्ण पासरी दिथिला। मते कथाटा कहिबा पई टेबुल उपरे बसी पड़ी मो हाथरू सेही मुंडा चामच को नहीं प्रथमे आखि बुझी कहिला, ता अनेक दिन तलर कथा। अनेक दिन बोइले वर्ष 40। सेही 40 वर्ष तले मु याकु किनिथिली। काईकि जान? ता मुहरे औषध देबी बोली। डाक्तर कहिला औषध को हाथ रे छुईब नाही, चामचरे दब। 6 पैसा दे एटाकू किनिथिली। एहा कही बुढ़ा किछि समय नीरव रहिला। कथार अगमूल मु किछि बुझी पारिली नाही। भाबिली बुढ़ार बोधु एटा पागलामी। ता नहेले चा बिकिबा लोक हठात परी वक्तृता देवाक आरंभ करंता काहींकि? ताकू जणैला परी मु प्रश्न कली, हाँ औषध तो देल, तापरे कौन हला? बुढ़ा आखि फिटेई मते चाहिला। किछि समय अन्यमनस्क भावरे चाहि रही तापरे कहिला, तापरे कौन हला सुनिबो? तापरे कौन हला सुनिबा आगरू? आग सुन, से किए से? जीवन रे जो दिन ताको पाइली मने कली जीवनटा सार्थक हैला। बसंतर मलय ठारू से मधुर थिला, पद्मर पाखुड़ा ठारू कोमल थिला, गोलापर सौरभ ठारू सरस थिला। बेसी दिन नुहे 10 मास परे से पड़िला बेमार रे। से एडे बेगी चली जीव बोली जानी नथिली। औषध पिए ही एई चामचरे, किंतु औषध व्यर्थ हैला। से आखि बुझिला जे आउ फिटाइला नाही। बुढ़ार आखिरे लुह नथिला सत, किंतु ताहा एपरी करुण देखा जाउथिला जे मु चाहि मुह पोति देली। बुढ़ा पुणी मुह पोति चुली मुंड को चलीगला। कहिला, से चलीगला परे चा दुकान आज के हला 40 वर्ष। आगे एई चामुचरे चामुचे चीनी पकेइले 2 कप चा होउथला। सेतेबेले दुकान रे ग्राहक भिड़ न कहिले सरे। चामच जेतिकी सरी आसिला, ग्राहक सेतिकी कमी आसिले। चामच सिना सरी आसिला, किंतु चार मिठा मु केबे कम करिनी बापा। ग्राहक केही केही आपत्ति करिसंती चामच बदलई दबाकू, किंतु ताहा कि हेई पारे केबे? ताहारी रंग अधर रे इटा लागिथिला परा। यह कही बुढ़ा से ही मुंडा चामच को निज ओठ आड़ को नहीं गला। ओह, भावर की अभिव्यक्ति! अतीतर केहू उहाड़ भितरे दीर्घ 40 वर्ष तले से ही हृदय कंदरे जे देखा देइथिला, सते जेपरी से ही भावरे अछि। बुढ़ार आखि निष्प्रभ हो जाइछि, चर्म शिथिल हो पड़िछि, गोड़ हाथ अवश हो जाइछि, किंतु सेही मानसी सेही भितरे पूरा बंची रहिछि। बुढ़ा चा कपटा मो हाथ को बढ़ाई देला। ताहा संपूर्ण थंडा ही जाइथिला। चामचर इतिहास कहू कहू चीनी पकेइबाकू भी से भूली जाइछि। तथापि ताकू आग्रहर सह पीदे कहली, वास्तविक तुम चाह परी चा नाई। सही दिनु जेतेबेले मु जाए सही सहर को सही दुकान रे चा खाए, किंतु बुढ़ा को आ पचारे नाही काहींकि ग्राहक आसुनाहांती बोली। आपण मैंने शुणुले कहानी गोटे चामुची। गाल्पिक गोदावरी महापात्र। पढ़ी शुणाउथिली मु बारिश विश्वजीत मिश्र।